हाँ कौन हाँ बस ଆଉ ତମ ନାଁଟା କ'ଣ? ପ୍ରଜନନ ବେହେରା ସାର୍। ଆଉ ପାଠ କ'ଣ କେତେ ପଢ଼ିଛ? ସାର୍ ଆଇଏ କରୁଛି। କାହିଁ ବିଏ କଲନି? କରିଥିଲେ ହେଇଥାନ୍ତା ଯେ। ଆଚ୍ଛା ହଉ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି ତା ସଠିକ୍ ଉତ୍ତରଟା ଦିଅ। ଆଚ୍ଛା କହିଲ ଦେଖା ଭାରତ ଭାସ୍କୋଡା ଗାମା କେବେ ଆସିଥିଲେ? ସାର୍ ସେ ଆସିନଥିଲେ। ସେ ଆକ୍ଚୁଆଲି କ'ଣ କଥା ହେଇଛି କି ସେମାନେ ଆସୁଥିଲେ ମୋର ସେମାନେ ପୁଣି ଫେରିଗଲେ। କିଛିଟା ଗୋଟେ ଫ୍ୟାମିଲି ତ୍ରୁଟି ରହିଯାଇଥିଲା ତ ସେମାନେ ପଳେଇଗଲେ ଆଉ ଆସିନାହାନ୍ତି। ଯାଆନ୍ତୁ ଯାଆନ୍ତୁ ପରେ କେତେବେଳେ କଥା ଆଜ୍ଞା ସାର୍ ମୋ କଥା ଟିକେ ଦେଖିବେ।